କହିଥିଲେ ଏ ଧାମର ବହୁତ ମହାତ୍ମା ରହିଛି। ସେ ସେ ଅଲ୍ଲାହନାଥ ଭଗବାନଙ୍କୁ ଦର୍ଶନ କଲେ। ଏଇଟା ଚୈତନ୍ୟ ମହା ଆଗରୁ ଥିଲେ, ଏମିତି ନାହିଁ ଯେ ଭଗବାନ ଏଠି ନଥିଲେ। ଭଗବାନ ତାଙ୍କ ଧାମରେ ସଦା ସର୍ବଦା ବିରାଜମାନ। ଏଟାକୁ କେହି ପ୍ରତିଷ୍ଠା କରନ୍ତି ନାହିଁ କି ଏଟାକୁ ଏଠି କେହି ପ୍ରାଣ ପ୍ରତିଷ୍ଠା କରିନାହାନ୍ତି। ଭଗବାନ ସ୍ୱୟଂ ଧାମରେ ନିଜ ଘରେ ତାଙ୍କ ନିଜେ ଅଛନ୍ତି। ତ ଏଇ କାହାଣୀ ଆମେ ଶୁଣିଲେ କାହିଁକି ଅଲ୍ଲାହନାଥ। ତ ଅଲ୍ଲାହନାଥ ଧାମର ଆଗରୁ ତ ବହୁତ ବିଶେଷ ମହିମା ଅଛି। ଖାଲି ଗୋଟେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଥିଲା ଅଲବାର ବିନ୍ଦ। ଆଲବାର ଦକ୍ଷିଣ ଭାରତ ବ୍ରାହ୍ମଣ, ତାଙ୍କ ନାଁ ଥିଲା କଣ? ଆଲବାର ବିନ୍ଦ। ଆଲବାର ବିନ୍ଦ ବୋଲି କୁହନ୍ତି। ସେ ବ୍ରାହ୍ମଣ, ସେ ବ୍ରାହ୍ମଣ ଏଇଠି ବାସସ୍ଥାନ କରୁଥିଲେ। ସେ ବ୍ରାହ୍ମଣ ଏଇଠି ବାହାରିଲେ, ମାନେ ମୁଁ ସଂକ୍ଷିପ୍ତରେ କହୁଛି। ବ୍ରାହ୍ମଣ ଦିନେ ବାହାରିଛନ୍ତି କୋଉଠିକି? ବିଦେଶ ଯିବା ପାଇଁ, ବାହାରକୁ ଯିବା ପାଇଁ ବାହାରିଛନ୍ତି। ସେ ତ ଦକ୍ଷିଣ ଭାରତ ବ୍ରାହ୍ମଣ। ସେ ଗଲା ପରେ ପୁଅକୁ କହିଗଲେ, କହିଲେ ପୁଅ ମୁଁ ଯାଉଛି, ତୁ ଭଗବାନଙ୍କୁ ଟିକେ ପୂଜା କିଛି କରିବୁ। ସେଥିରେ କଣ କଲେ? କହିଲେ ଭୋଗ କଣ ଲଗେଇବି? ତ ନାଇଁ, ଭଗବାନଙ୍କୁ ନବୁ, ଭଗବାନଙ୍କୁ ପ୍ରତିଦିନ ଏଠି କଣ ଲାଗେ? କ୍ଷୀରି ଭୋଗ ଲାଗେ। ତୁ କ୍ଷୀରି ଭୋଗ ଲଗେଇବୁ, ଭଗବାନଙ୍କୁ ଏଠି କ୍ଷୀରି ଭୋଗ ବହୁତ ପ୍ରିୟ। ତ କ୍ଷୀରି ଭୋଗ ଲଗେଇ ଭଗବାନ ଖାଇଲେ ତୁ ଆସିବୁ। ତୁ ଛୋଟ ଛୁଆ, ଛୋଟ ଛୁଆ ବାପା ତାର କହିଦିଅ ଗଲେ। ବାପା କହିଦେଲା ପରେ ଛୋଟ ଛୁଆ କଣ କଲେ? ଯାଇକି ମାକୁ କହିଲା, କହିଲା ମା ମତେ ଆଜି କ୍ଷୀରି ଦିଅ, ମୁଁ ଆଜି ଭଗବାନ ଭୋଗ ଲଗେଇବି। ତ ମା କଣ କଲେ? କ୍ଷୀରି ତିଆରି କରିଦେଲେ। ତିଆରି କରିସାରିଲା ପରେ ମା ଭଗବାନ ଛୁଆଟି ନେଇକି କ୍ଷୀରି ସେଠି ଦେଲେ। ପହଞ୍ଚିଲେ, କ୍ଷୀରି ପୁରା ଟକ୍ ଟକ୍ ଗରମ, ଏକଦମ ଗରମ, ଓଲା ହେଇଛି ଯାଇଛି। ତ ସାଙ୍ଗେ ସାଙ୍ଗେ ପିଲାଟି କହୁଛି, କହିଲେ ଦେଖ ହେ ଭଗବାନ, ବାପା ଯାଇଛନ୍ତି ବିଦେଶ କରି, ଆସ ତୁମେ ଖାଇବ କ୍ଷୀରି। ଆସ, ବାପା ମୋର ବିଦେଶ ଯାଇଛନ୍ତି, ବାବା କହିଛନ୍ତି ନା ତୁମେ କ୍ଷୀରି ଖାଇବ, ସେ ତ ଆଜି ନାହାନ୍ତି, ଆସ ତୁମେ ଖାଇବ। ଏତେ ସମୟରେ ଭଗବାନ ଆସିଲେନି। ଆରେ ବାବା କହିଛି ଆସିବ ନା ନାଇଁ? କୁହାଯାଏ ଗୋଟେ ବାଡ଼ି ଧରିଲେ, ହାତରେ ବାଡ଼ି ଧରିଲେ। କେହି କେହି କୁହନ୍ତି ହାତରେ ବଂଶୀ ଧରା ହେଇଥିଲା, ସେଇଟା ଧରିଲେ। କହିଲେ ଆସିବ ନା ନାଇଁ, ପିଟିବେ ଏଇନେ, ଛୋଟ ଛୁଆଟା ଆଜ୍ଞା। ଉଠେଇଲେ ତ ଭଗବାନ ସାଙ୍ଗେ ସାଙ୍ଗେ ତରବର ଆସିଲେ। ତରବର ଆସିଲେ କଣ ହବ ଆଜ୍ଞା? ତରବର ହାତ ପୋଡ଼ିଲେ ଯାହା ହବ, ଗରମ କ୍ଷୀରରେ ପ୍ରଭୁ ହାତ ବୁଡେଇ ଦେଲେ। ହାତ ବୁଡେଇଲେ କଣ ହେଲା? ହାତ ପୋଡ଼ିଲେ। ସେ ଦେଖିଲେ ନା ଗୋଟେ ଡାହାଣ ହାତରେ ତାଙ୍କର କଣ ହେଇଛି? ପୋଡି ଯାଇଛି। ହାତ ନାହିଁ, ଆଙ୍ଗୁଠି ନାହିଁ, ବାଁ ହାତରେ ଆଙ୍ଗୁଠି ଅଛି, ଡାହାଣ ହାତରେ ଆଙ୍ଗୁଠି ବିଲକୁଲ ନାହିଁ। ତ ଦେଖିବେ କହି ଦେଖିଥିଲେ ଡାହାଣ ହାତରେ ପୋଡି ଯାଇଛି। ତାପରେ କହିଲା ଆରେ ଧରିଲୁ କଣ? କହିଲା ପୋଡି ଯାଉଛି। କହିଲା ନାଇଁ ଖା। ତ ଖାଇସାରିଲା ପରେ ଏଠି ଓଠ ବି ପୋଡି ଯାଇଛି, ଛାତିରେ ପଡିଛି କ୍ଷୀରି, ଛାତି ବି ପୋଡି ଯାଇଛି। ଅନେକ ଅନେକ ଲୀଳା ପ୍ରଭୁଙ୍କର ହେଇଛି। ତ ତାପରେ ଇଏ ଭଗବାନଙ୍କର ଲୀଳା ଚାଲିଥିଲା। ତ କିଛି ଦିନ ପରେ 500 ବର୍ଷ ତଳର କଥା, ଚୈତନ୍ୟ ମହାପ୍ରଭୁ ପୁରୀ ଆସିଥିଲେ। ପୁରୀ ଆସିଲା ପରେ ତ ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ କଣ କଲେ? ହଠାତ୍ ଏଇ ଅଣସର ସମୟ, ଆଉ ମାସେ ପରେ ଅଣସର ସମୟ ଆସୁଛି। ଭଗବାନଙ୍କୁ ଅନବସର ମାନେ ଭଗବାନଙ୍କୁ ଆଉ 25 ଦିନ ରହିଲା ପ୍ରଭୁ କହୁଛନ୍ତି, ଠିକ କଥା। ତ ଅନବସର ସମୟରେ ପ୍ରଭୁ 108 ସୁନା ଗରରେ ସ୍ନାନ କରିବେ, ପ୍ରଭୁଙ୍କୁ ଜ୍ୱର ହବ। ଏଇ ସମୟରେ ମହାପ୍ରଭୁ ଜାଣିନାହାନ୍ତି ଯେ ମହାପ୍ରଭୁଙ୍କୁ ତ କିଛି ଅଜଣା ନାହିଁ, ଫିର ବି ମହାପ୍ରଭୁ ମାନବିକ ଲୀଳା ହିସାବରେ କହୁଛନ୍ତି। ଆରେ ଏଇ ସମୟରେ ମହାପ୍ରଭୁ ଭଗବାନ ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁ ବସିଗଲେ। ବସିଗଲା ବେଳକୁ ଭଗବାନ ନାହାନ୍ତି। ଅନବସର ସମୟରେ ଭଗବାନ ନଥାନ୍ତି ମନ୍ଦିରରେ। ସେଠୁ ପଣ୍ଡାମାନଙ୍କୁ ପଚାରିଲେ, କହିଲେ ପ୍ରଭୁ କାହାନ୍ତି, ଜଗନ୍ନାଥ କାହାନ୍ତି? ତ ଏଇ କଥା କହିଲେ ନାଇଁ ଜଗନ୍ନାଥ ହିଁ ନାହାନ୍ତି। ତାପରେ ପଚାରିଲେ ଜଗନ୍ନାଥ ଦର୍ଶନ ନ କରି ପ୍ରାଣ ରଖିକି ଲାଭ ବି କଣ ମୋର? ତ ମହାପ୍ରଭୁ କଣ କଲେ? ମନ୍ଦିରରୁ ଫେରିକି ସାଙ୍ଗେ ସାଙ୍ଗେ ଦକ୍ଷିଣ ଦ୍ୱାର ଯୋଉ ଗଳି ଅଛି, ସେ କୁହାଯାଏ ଯୋଉଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଯୋଉ ଦ୍ୱାର, ସେଇ ଦ୍ୱାରରେ ମହାପ୍ରଭୁ ଦୌଡ଼ି ଦୌଡ଼ି ଚାଲିଲେ। କହିଲେ ଆଜି ମୁଁ ଯାଇକି ସମୁଦ୍ରରେ ଝାସ ଦେଇଦେବି। ବାଟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଦେଖିଲେ, କାଶୀ ମିଶ୍ର ଦେଖିଲେ, ତପନ ମିଶ୍ର ଦେଖିଲେ। କହିଲେ ଆରେ ମହାପ୍ରଭୁ ଏତେ ଜୋରରେ ଧାଇଁ ଧାଇଁ ଯାଉଛନ୍ତି କୁଆଡେ? ମହାପ୍ରଭୁ କହିଲେ ମତେ ଛାଡ଼ିଦିଅ, ମୁଁ ଆଜି ଅଟକେଇବିନି, ମୁଁ ଆଜି ପ୍ରାଣ ଦେଇଦେବି। ପଛେ ପଛେ ମୁକୁନ୍ଦ, ନିତ୍ୟାନନ୍ଦ, ଗୋବିନ୍ଦ, ଗଦାଧର ସବୁ ଦୌଡୁଛନ୍ତି ମହାପ୍ରଭୁ ଅଟକେଇବା ପାଇଁ। ମହାପ୍ରଭୁ କିଏ ଅଟକେଇବ? ତ ଆଜି ମହାପ୍ରଭୁ ସମୁଦ୍ର ଯାଇକି ଝାସ ଦେବେ। ତ ମହାପ୍ରଭୁ ଗଲା ପରେ ସ୍ୱୟଂ ଭଗବାନ ନିଜେ ସ୍ୱୟଂ ଜଗନ୍ନାଥ ସେଠି ପ୍ରକଟ ହେଲେ। କହିଲେ ଦେଖ ଏଇ ପଶ୍ଚିମ ଏପଟେ ଯୋଉ ଆମେ ଆସୁଛୁ ନା ଦ୍ୱାରରେ ଗଲେ ଏତିକି କେତେ ଗୋଟେ ଦୂର ଅଛି, ଏଇ ଦୂର ଗଲେ ମୁଁ ସେଇଠି ନିଜେ, ମୁଁ ନିଜେ ହିଁ ଜଗନ୍ନାଥ ଅଲାରନାଥ ରୂପରେ ସେଠି ମୁଁ ଅଛି, ତୁମେ ଯାଇକି ମତେ ଦର୍ଶନ କର। ତ ମହାପ୍ରଭୁ ଆସିଲେ। ମହାପ୍ରଭୁ ଆସିକି କୁହାଯାଏ ଜୋର କରି ଆସିକି ମହାପ୍ରଭୁ ଦେଖିଲେ, ତାକୁ ଜଗନ୍ନାଥ ଦେଖାହେଲା। କହିଲେ ଜଗ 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 ଜଗ, ଜଗନ୍ନାଥ ବି କହିଲେ ଜଗ ଜଗ। ମହାପ୍ରଭୁ ଦୋମ କିନା ତଳେ ପଡିଗଲେ ଲମ୍ବା କରିକି ଦଣ୍ଡବତ ପ୍ରଣାମ। ତ ମହାପ୍ରଭୁ ତ ପଡିଗଲେ। ଏଇ ଯୋଉ ଖାଲ ସବୁ ଦେଖୁଛନ୍ତି, ଏଇ ସବୁ ମହାପ୍ରଭୁଙ୍କର ଅଙ୍ଗ ବିଗଳିତ ହେଇଯାଇଛି। ପଥର ପାଷାଣ ଭିତରେ, ପାଷାଣ ଭିତରେ ଯାଉଥିଲା ମହାପ୍ରଭୁଙ୍କ ଚାଲିରେ। ଭଗବାନ ସ୍ୱୟଂ ସେ ଭଗବାନଙ୍କର ପାଦରେ ଆଣ୍ଠୁ, ଏଇଠି ଏଇ ଯୋଉ ଘଟ, ଏଇ ଯୋଉ ଗହୁଣି, ଏଇଟା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସବୁ ମହାପ୍ରଭୁଙ୍କର କଣ ହେଲା? ବାଜିଗଲା, ବାଜିକି ସବୁ ଖାଲ ହେଇଯାଇଛି। ଦେଖ ମହାପ୍ରଭୁଙ୍କର ଏଇଟା ଆମେ ଏଠି ଛିଡା ହେଇକି ଖାଲ ହବ। ପୁରୀରେ ଦେଖିବେ, ପୁରୀରେ ବି ମହାପ୍ରଭୁ ଛିଡା ହେଇଛନ୍ତି, ପ୍ରଭୁ ଦର୍ଶନ କରୁଛନ୍ତି, ଦର୍ଶନ କରୁ ପାଦ ବି ଗଳି ଯାଇଛି, ଆଙ୍ଗୁଠି ବି ଗଳି ଯାଇଛି। ଦେଖିଛ ନା ନାଇଁ? ଭଗବାନ ଗରୁଡ ପଛପଟେ ଦେଖିବ ମହାପ୍ରଭୁ ଆଙ୍ଗୁଠି ଚିହ୍ନ ଅଛି, 3ଟା ପାଦ ବି ଚିହ୍ନ ଅଛି। ମହାପ୍ରଭୁ ପାଦ ପୁରା ଦବି ଯାଇଛି ପଥରରେ, ସେ ପଥର ବାହାରେ ରଖା ହେଇଛି। ସେଥିପାଇଁ ଏଇଟା ଏଇଠି ନଥିଲା, ଏଇଟା ଭିତରେ ଥିଲା, ପ୍ରଭୁଙ୍କ ସାମ୍ନାରେ ଥିଲା। ତ ଲୋକମାନେ ୟାକୁ ଯିବା ଆସିବା କରି ମାଡ଼ିଲେ, ୟାର ଅପବିତ୍ର କରିଦେଲେ, ମର୍ଯ୍ୟାଦା ନଷ୍ଟ କଲେ। ସେଥିପାଇଁ ତତ୍କାଳିକ ଯେ ପୂଜାରୀ ଥିଲେ ଆମର ପୂର୍ବ ବଂଶଧର ମାନେ, ସେଇ ପଥର ଖଣ୍ଡ ଆଣି ଏଇଠି ରଖିଛନ୍ତି। ସତ କଥା କି ନାଇଁ? ଏଇ ପଥର ସେଠି ନଥିଲା, ଏଇ ପଥର ସେଠି ଥିଲା, ସେଠି ଆଣିକି ଏଇଠି ରଖାଯାଇଛି। ତ ସାକ୍ଷାତ ଭଗବାନଙ୍କର ଅଙ୍ଗ ସ୍ପର୍ଶ ହେଇଛି ସେ ପଥର। ତ ସେ ପଥରକୁ ସ୍ପର୍ଶ କରିବ, ପ୍ରଣାମ କରିବ, କରିକି ଏଠୁ ଯିବ। ଆଉ ଆମେ ଦେଖନ୍ତୁ, ଆମେ ଜାଣିନେ, ମୁଁ ତ ଏମିତି ଦର୍ଶନ କେବେ ବି ପାଇନଥିଲି, କିନ୍ତୁ କେବେ ମୁଁ ପାଇନି। ବହୁତ ଥର ଆସିଛି ଅନସର ସମୟରେ, 50 ଥର ଅଧିକ ଆସିଛି, କିନ୍ତୁ ମୁଁ ଏମିତି ଦର୍ଶନ କେବେ ପାଇନି। ଆସିବି ଏମିତି ଲାଇନରେ ଛିଡା ହେଇ ପଳେଇବି, କାରଣ ଗୋଟେ ମିନିଟ କଣ ଗୋଟେ ସେକେଣ୍ଡ ବି ନୁହେଁ, ଏତେ ଗହଳି ହେଇଥାଏ। କିନ୍ତୁ ଆଜି ଦେଖନ୍ତୁ, ଏଇଟା ତୁମର ସୌଭାଗ୍ୟ, ଗୁରୁଦେବଙ୍କ କୃପା, ଆଜି ଏତେ ନିକଟ ଦର୍ଶନ, ଭଗବାନଙ୍କ ଦର୍ଶନ ଆଜି ଆମେ ଏତେ ସୁନ୍ଦର ଭାବରେ କଲେ। ପ୍ରଭୁ ଆମେ ଦର୍ଶନ କଣ କଲେ? ଆମେ ଦର୍ଶନ କରିକି ଆମର ପାପ ଜୀବନ ସବୁ ନଷ୍ଟ ହେଇଗଲା, ସମ୍ପୂର୍ଣ୍ଣ ବିମୁକ୍ତ ହେଇଗଲେ। ଭଗବାନ କୃପା କରି ତାଙ୍କର ଦର୍ଶନ ଆଜି ଦେଲେ। ଧାମରେ ଆଜି ଆମେ ଆସିଛନ୍ତି, ଏତେ ସୁନ୍ଦର କଥା। ତ ପ୍ରଭୁଙ୍କର ପ୍ରସାଦ ବି ଦେଖନ୍ତୁ, ପ୍ରସାଦ ଖାଇବା ପାଇଁ କେତେ ଆଡେ ଆମର ଚାଲିଛି ଚର୍ଚ୍ଚା, କୋଉଠି ପାଇବା, କୋଉଠି ପାଇବା, ଏଠି ପାଇବା ନା ସେଠି ପାଇବା। ହଁ, ତ ସେଥିପାଇଁ ପ୍ରସାଦ ଆମର ଏଇଠି ଅଛି। दाने दाने पे लिखा हुआ खाने। ବାପା ଆମର ଚିନ୍ତା କରିଛନ୍ତି, ମୋ ପିଲାମାନେ ଆସୁଛନ୍ତି, ମୁଁ ତାଙ୍କୁ ଏଇଠି ଦେବି। ଆରେ ଗରମ ଗରମ ରୋଷେଇ କରିକି ଆଣି ଦଉଛନ୍ତି। ଦେଖନ୍ତୁ, ଆମେ ଆମ ପାଇଁ ନଥିଲା, କିନ୍ତୁ ସେବକ ଭାଇ ମାନେ ଆମର ସେ ଯାଇକି ରୋଷେଇ କରିକି ଆଣିଦେଲେ। ଆକ୍ଚୁଆଲି ଆମେ ଋଣୀ। ଧାମରେ କେବଳ ଆମେ କଣ କଲେ? କେବଳ ପ୍ରଭୁଙ୍କ ନାମ ଟିକେ କରି କରି ଆସିଛନ୍ତି। ପୁରୀରୁ ବାହାରିଲେ ଏଇଠି ପର୍ଯ୍ୟନ୍ତ କଣ କଲେ? ଖାଲି ନାମ କଲେ। ନାମ କଲେ କଲେ ପ୍ରଭୁ କହିଲେ, ଆରେ ମୋ ପିଲାମାନେ ନାମ କରି କରି ଆସୁଛନ୍ତି, ମୁଁ ତାଙ୍କ ପାଇଁ ପ୍ରସାଦ। ଦେଖନ୍ତୁ କେତେ ସୁନ୍ଦର ପ୍ରସାଦ ସମସ୍ତେ ପାଇଗଲେ। ତ ଆମ ଇଚ୍ଛା ଥିଲା କୋଉଠି? ସେଥିପାଇଁ ସବୁ ଜାଗାରେ କେବେ ଚିନ୍ତା କରିବେନି, ମୋ ପାଇଁ ଖାଇବି କୋଉଠି, ମୁଁ ରହିବି କୋଉଠି, ମୁଁ ଯିବି କୋଉଠିକି। କାରଣ ଆମ ରଥକୁ ସିଏ ନେଉଛନ୍ତି, ସିଏ କୋଉଠି ନେବେ ବି ଜାଣିନାହାନ୍ତି। ତାପରେ ହଠାତ୍ କିନା ସେ ବସ୍ ବାଲା କହିଲା, କହିଲା ଆଜ୍ଞା ସେତେବେଳେ ଟିକେ ପ୍ରସାଦ ଯଦି ମିଳିଗଲା, ଆପଣ ଅଲାରନାଥରୁ ଯାଉନାହାନ୍ତି, ଟିକେ ଶିରୁଳି ମହାବୀର ଦର୍ଶନ କରିଦେବେ। ବୁଝିପାରିଲେ ତ କଥା? ତ ଏବେ ଆମେ ଯଦି ଚାହିଁବା, 15 ମିନିଟ୍ ପରେ ଆମେ ଏଠୁ ବାହାରିବା, ଶିରୁଳି ମହାବୀର ଯାଇପାରିବା। ଘଣ୍ଟେ 1.5 ଘଣ୍ଟା ଭିତରେ ଆମେ ଆସିପାରିବୁ ଫଟାଫଟ ଯାଇକି। ତ ଶିରୁଳି ମହାବୀର ଏଠି ଗାଡି ନେଇଥାନ୍ତା କେତେ? 4000 ନା 4300 ନେଇଥାନ୍ତା? 4000 ନେଇଥାନ୍ତା, ଆଉ 1000 1200 ନବ ମାତ୍ର, ଆଉ 20 ଲକ୍ଷ ବୁଲେଇବ। ତ ଆମେ ଯଦି ପ୍ରୟାସ କରିବା, ଶୀଘ୍ର ଯାଇକି ସେ ଦର୍ଶନ କରିକି ପୁଣି ଜଗନ୍ନାଥ କତିରେ ବୁଲାବୁଲି କରିକି। ବୁଝିପାରିଲେ ତ କଥା? ତ ଇଏ ଥିଲା ଆଜି। ଆମେ ଟିକେ ପ୍ରଭୁଙ୍କ ପାଖରେ ଟିକେ କୀର୍ତ୍ତନ କରିଦେବା, 5 ମିନିଟ୍ କୀର୍ତ୍ତନ କରି। ପ୍ରଭୁଙ୍କର, ଭଗବାନଙ୍କର ଋଣ କିଏ ସୁଝିବ? ଭଗବାନଙ୍କର, ଭଗବାନ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ନାହಂ ଯୋଗିନାମ ହୃଦୟ ଚ ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆମେ ପ୍ରଭୁଙ୍କର ଖାଇଲେ, ପ୍ରଭୁଙ୍କର ଟିକେ ଗୁଣ କୀର୍ତ୍ତନ କରି ଯିବା କି ନାଇଁ? ତ ପ୍ରଭୁଙ୍କର 5 ମିନିଟ୍ କୀର୍ତ୍ତନ କରିକି ଆମେ ଯାଇକି ବସରେ ବସିବା, ସାଙ୍ଗେ ସାଙ୍ଗେ ପୁଣି ଯିବା ଡାଇରେକ୍ଟ କୋଉଠିକି? ଭଗବାନ ଶିରୁଳି ମହାବୀର କି ଜୟ। ତ ଶିରୁଳି ମହାବୀର କଥା ମୁଁ ଖାଲି କହିଦଉଛି। ସେଠି ଭଗବାନ ସ୍ୱୟଂ ବହୁତ କାଳରୁ ପ୍ରତିଷ୍ଠା ହେଇଛନ୍ତି।